ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପ୍ରଥମ ଥର ପାଇଁ କ୍ଲାସ୍ ଆରମ୍ଭ କରିବାକୁ ଯାଉଛେ। ସେଇଟା ହେଉଛି ନବମ ଶ୍ରେଣୀର ପ୍ରଥମ ବିଷୟ, ଯେଉଁଟା ହେଉଛି ସେଟ୍ ପ୍ରକ୍ରିୟା ଓ ତା'ର ପ୍ରୟୋଗ। ହେଲା, ଅଷ୍ଟମ ଶ୍ରେଣୀରେ ବି ସେଟ୍ ବିଷୟରେ ଦିଆଯାଇଛି, କିନ୍ତୁ ନବମ ଶ୍ରେଣୀରେ ମଧ୍ୟ ସେଟ୍ ରହିଛି। ହେଲା, ପ୍ରଥମ ବିଷୟ ହେଉଛି ସେଟ୍ ପ୍ରକ୍ରିୟା ଓ ତା'ର ପ୍ରୟୋଗ। କେମିତି ତା'ର ସେଟ୍ ପ୍ରକ୍ରିୟା, ସେଟ୍ ଅପରେସନ୍ ଓ ସେଟ୍ର କ'ଣ ନା ଆପ୍ଲିକେସନ୍ ଅଫ୍ ସେଟ୍। ଉପକ୍ରମ ବିଷୟରେ ଯଦି ଆମେ ଦେଖିବା, ଉପକ୍ରମ ସେମିତି ତ କିଛି ନାହିଁ, ବହୁତ କିଛି ଲେଖାଯାଇଛି। ହେଲା, ତାହେଲେ ପଢ଼ିପାରିବା। ବିଂଶ ଶତାବ୍ଦୀରେ ଗାଣିତିକ ଶାସ୍ତ୍ରରେ ଚମକ ସୃଷ୍ଟି କରିଥିବା ସେଟ୍ ତତ୍ତ୍ୱ ସ୍ରଷ୍ଟା ହେଉଛନ୍ତି କିଏ? ବିଶିଷ୍ଟ ଜର୍ମାନ ଗଣିତ ଜର୍ଜ କ୍ୟାଣ୍ଟର। ତ ଯଦି ଆମେ କହିପାରିବା, ତାହେଲେ ଜନକ କିଏ? ଜର୍ଜ କ୍ୟାଣ୍ଟର। ହେଲା, ସେଟ୍ ଥିଓରି। ହେଲା, ସେଟ୍ର ଥିଓରି ତେଣୁ ସୂର୍ଯ୍ୟ ବିହୁନେ ଗ୍ରହମାନେ ଯେପରି ନିଷ୍କ୍ରିୟ ଓ ନିସ୍ତେଜ ହୋଇଯାନ୍ତି, ସେଟ୍ ତତ୍ତ୍ୱ ବିନା ଗଣିତଜ୍ଞ ବିଭିନ୍ନ ବିଭିନ୍ନ ବିଭାଗ ଯଥା ଜ୍ୟାମିତି, ବୀଜଗଣିତ, କଳନଶାସ୍ତ୍ର ଇତ୍ୟାଦି, ହେଲା, କଳନଶାସ୍ତ୍ର ମାନେ କାଲକୁଲେସନ୍ ଇତ୍ୟାଦିର ଅବସ୍ଥା ଠିକ୍ ସେହିପରି ହୋଇଯାଏ। ସେ ତତ୍ତ୍ୱ ଗଣିତକୁ ସହଜ ସୁନ୍ଦର କରିବାରେ ଓ ଜଟିଳ ଗାଣିତିକ ତତ୍ତ୍ୱକୁ ଜଟିଳ ଗାଣିତିକ ତତ୍ତ୍ୱକୁ ସରଳ ଓ ସାବଲୀଳ ଭାବରେ ବିଶ୍ଳେଷଣ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ହେଲା, ପୂର୍ବ ଶ୍ରେଣୀରେ ତୁମେମାନେ ସେଟ୍, ଏହାର ଉପାଦାନ ଓ ସେଟ୍ର ଲିଖନ ପଦ୍ଧତି, ସସୀମ ସେଟ୍, ଅସୀମ ସେଟ୍, ଶୂନ୍ୟ ସେଟ୍ ଆଉ କ'ଣ ଉପସେଟ୍ ସମ୍ବନ୍ଧରେ ସୂଚନା ପାଇବା ସହ ସେଟ୍ ପ୍ରକ୍ରିୟା, ସଂଯୋଜ, ଛେଦ, ଅନ୍ତର ସମ୍ବନ୍ଧରେ ପାଠ କରିଛ। ଏଥିସହିତ ସେଟ୍ ଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କ ତଥା ସେଟ୍ ଗୁଡ଼ିକର ଧାରଣା ସ୍ପଷ୍ଟ କରିବା ପାଇଁ ଭେନ୍ ଚିତ୍ର, ହେଲା, ବା ଭେନ୍ ଡାଇଗ୍ରାମ୍ ବ୍ୟବହାର କରାଯାଉଛି ଆବଶ୍ୟକତା ମଧ୍ୟ ଉପଲବ୍ଧ ରହିଛି। ଏହି ଅଧ୍ୟାୟରେ ସେଇ ପ୍ରକ୍ରିୟା ତଥା ଅନ୍ୟ କିଛି ନୂତନ ପ୍ରକ୍ରିୟା ସମ୍ବନ୍ଧରେ ଆଲୋଚନା କରିବା। ହେଲା, ପୂର୍ବ ପାଠର ଫାଷ୍ଟ ଆଲୋଚନା କରିବା। ହେଲା, ପୂର୍ବ ପାଠରେ ଯେମିତି ଆମେ ଅଷ୍ଟମ ଶ୍ରେଣୀରେ କ'ଣ ପଢ଼ିଥିଲେ, ସେ ବିଷୟରେ ଆଲୋଚନା କରିବା। ତାହେଲେ ସେଟ୍ ସମ୍ବନ୍ଧରେ ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିବା ତଥ୍ୟକୁ ସାମାନ୍ୟ ରୂପେ ପୁନଃ ଆଲୋଚନା କରିବା। ହେଲା, ସେଟ୍ ଆଉ ତା'ର ଉପାଦାନ। ସେଟ୍ ତାହେଲେ ଆମେ କ'ଣ କହିଲେ? ସେଟ୍ ଗୋଟେ ନେଇପାରିବା, ସେଟ୍ ଓ ଏହାର ଉପାଦାନ ଦୁଇଟି ସଂଜ୍ଞା ନାହିଁ। ହେଲା, ଯଦି ସଂଜ୍ଞା ବିହୀନ ଆମେ ପଦ ଦେଖିବା, ତାହେଲେ କ'ଣ? ସେଟ୍ ଆଉ ତା'ର ଉପାଦାନକୁ ମଧ୍ୟ କ'ଣ ସଂଜ୍ଞା ନାହିଁ। ମାତ୍ର ଆମକୁ କ'ଣ ଏକ ସେଟ୍ ଏସ୍ ଏବଂ କ'ଣ ଓ ଏକ ବସ୍ତୁ ଯାହାକୁ ଆମେ ଏକ୍ସ ଲେଖି ସୂଚାଇବା। ହେଲା, ଯଦି ଆମର କିନ୍ତୁ ଏହାର ସଂଜ୍ଞା ନାହିଁ, କିନ୍ତୁ ଚିହ୍ନି ପାରିବାନି, ତଥାପି ଆମେ କ'ଣ ଏସ୍ ସେଟ୍କୁ ଏସ୍ ନେବା ଆଉ ତା'ର ଯାହା ବସ୍ତୁ ଅଛି ଏକ୍ସ ରୂପେ ସୂଚାଇବା। ଦିଆଗଲେ ଆମେ କହିପାରିବା ଉଚିତ ଯେ ଏକ୍ସ ଯେଉଁ ଅଛି ଉପାଦାନଟା, ହେଲା, ଏକ୍ସ ଯଦି ଆମେ କ'ଣ ଅଛି ଏକ୍ସ ଏସ୍ଟାକୁ ନିଆଗଲା, ହେଲା, ଏସ୍ଟା ଯଦି ସେଟ୍ ନିଆଯାଉଛି ଆଉ ତା'ର ଉପାଦାନ ଯଦି ଏକ୍ସ ନିଆଯାଉଛି, ହେଲା, କହିପାରିବା କ'ଣ ଏକ୍ସ ବିଲଙ୍ଗସ୍ ଟୁ ଏସ୍। ହେଲା, ଏକ୍ସର ପ୍ରତ୍ୟେକ ଉପାଦାନ କ'ଣ ଏସ୍ରେ ଅଛି। ଅର୍ଥାତ୍ ଏକ୍ସ କ'ଣ ଯେଉଁ ଏକ୍ସ ଉପାଦାନଟା ଅଛି, ହେଲା, ଏକ୍ସ ଉପାଦାନଟା ଏସ୍ ସେଟ୍ର ଏକ ଉପାଦାନ। କିନ୍ତୁ କିମ୍ବା କ'ଣ କହିପାରିବା? X not element of S। ଅର୍ଥାତ୍ କ'ଣ ଏକ୍ସ ଫାଷ୍ଟ କ'ଣ କହିଲା? ଏକ୍ସ ଯେଉଁ ନିଆଗଲା, ଫାଷ୍ଟ ଏସ୍କୁ ସେଟ୍ ହିସାବରେ ନିଆଗଲା, ତାର ଉପାଦାନକୁ ଆମେ ଏକ୍ସ ରୂପେ ସୂଚାଉଛେ। ହେଲା, ସେହିପରି କ'ଣ କରୁଛୁ ଆମେ? ତାକୁ କହିପାରିବା କ'ଣ ଏକ୍ସ ଏଲିମେଣ୍ଟ ଅଫ୍ ଏସ୍, ଅର୍ଥାତ୍ କ'ଣ ଏସ୍ରେ ଏକ୍ସ ଏସ୍ ସେଟ୍ର ଉପାଦାନ। ଯଦି X not element of S, ଅର୍ଥାତ୍ ଏକ୍ସ ଏସ୍ ସେଟ୍ର ଉପାଦାନ ନୁହେଁ। ହେଲା, ସେଟ୍ ପ୍ରକ୍ରିୟା କରିବା ପାଇଁ ଦୁଇଟି ପ୍ରଣାଳୀ ଆମେ ବ୍ୟବହାର କରିଥାଉ। ହେଲା, ପ୍ରଥମ ପ୍ରଣାଳୀ ଓ ଦ୍ୱିତୀୟ ପ୍ରଣାଳୀ, ଦୁଇଟା ପ୍ରଣାଳୀ ଆମେ ବ୍ୟବହାର କରିଥାଉ। ହଁ, ଦୁଇଟି ପ୍ରଣାଳୀ ହେଲା, ଦୁଇଟି ପ୍ରଣାଳୀ ଅଛି। ଫାଷ୍ଟ ଅଛି ତାଲିକା ପଦ୍ଧତି। ହଁ, ତାଲିକା ପଦ୍ଧତି। ଦ୍ୱିତୀୟ ହେଉଛି ସୂତ୍ର ପଦ୍ଧତି। ହେଲା, ତାଲିକା ପଦ୍ଧତିରେ ଆମେ ଦେଖିବ, ତାଲିକା ଏକ୍ସ ନେଇଗଲେ, ଏସ୍ ସେଟ୍ ନେଇଗଲେ, ଏଥିରେ 1 2 3 4 5 ଲେଖିଦେଲେ। ସେଭଳି ଏନ୍ ଗୋଟେ ସେଟ୍ ନେଲେ 1 2 3 4, କାରଣ ଏନ୍ ହେଉଛି ନ୍ୟାଚୁରାଲ୍ ନମ୍ବର। ହେଲା, ସେଭଳି ଆସିବ। ଆକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ହଁ, ସୂତ୍ର ପଦ୍ଧତିରେ କେମିତି ଲେଖିବା? ହେଲା, କ'ଣ କହିଥିଲି? ଯେଉଁ ଏକ୍ସଟା ନିଆଯାଉଛି, ଏକ୍ସଟା ହେଉଛି ତା'ର ଏସ୍ର ଉପାଦାନ। ହେଲା, ସେଥିପାଇଁ ସୂତ୍ର ପଦ୍ଧତିରେ ଏଇ ଦୁଇଟି ସେଟ୍କୁ ଉପାଦାନ ସାଧାରଣ ଧର୍ମରେ ଭିତ୍ତି କରି ଲେଖାଯାଇପାରିବ। ସେଭଳି ଆମେ ଲେଖିପାରିବା ଏକ୍ସ। ତାହେଲେ କ'ଣ ଏକ୍ସରେ କ'ଣ ଅଛି? ଫାଷ୍ଟ ଏସ୍ ସେଟ୍କୁ ଦେଖ। ଏସ୍ ସେଟ୍, ଏସ୍ ସେଟ୍ରେ ଅଛି 1 2 3 4 5। ତାହେଲେ ଆମେ ଲେଖିବା ଏକ୍ସ ସଚ୍ that X, ମାନେ ଆକୁ ସଚ୍ that କୁହାଯାଏ ଗାରଟା। ହେଲା, ସଚ୍ that X ଏକ ଗଣନ ସଂଖ୍ୟା। ଆମେ ଜାଣିପାରୁଛେ 1 2 3 4 ଗୋଟେ ଗଣନ ସଂଖ୍ୟା। ଓ ଏକ୍ସ କାହା କାହା ଭିତରେ ଅଛି ନା ଏକ୍ସ ଅଛି କ'ଣ ଏକଠୁ ଅଧିକ ବା ଏକ୍ସ ସହିତ ସମାନ। ହେଲା, X greater than equal to 1 Less than equal to 5। ଏଟାକୁ ଆମେ କ'ଣ କୁଟିଳ ବନ୍ଧନ, ଯେତେବେଳେ ସେଟ୍ ଲେଖୁଛେ ଏ ସେଟ୍ ମାନେ ଲେଖିଦେଲେ ତା ଭିତରେ କ'ଣ ଲେଖିବା? 1 2 ଲେଖିଲେ କମା ବାହାର କରିବା ଆଉ କୁଟିଳ ବନ୍ଧନୀ ଦେବା, ହେଲା। ସେଭଳି କ'ଣ ଆଉ ସେକେଣ୍ଡ ଯେଉଁ ଅଛି, ସେକେଣ୍ଡଟା ପାଇଁ ଆମେ କ'ଣ ଲେଖିପାରିବା? ସେକେଣ୍ଡ ଅଛି N 1 2 3 4 dot dot ମାନେ ଅଛି ନ୍ୟାଚୁରାଲ୍। ତାହେଲେ କ'ଣ ଆମେ N set is equal to X such that X comma, ତାପରେ କମା ବାହାର କରିଯିବ, ହେଲା। ହଁ, ଏକ୍ସ ହେଉଛି ଗଣନ ସଂଖ୍ୟା, ଯେଉଁ ଏକ୍ସଟା ହେଉଛି କ'ଣ ଗୋଟେ ଗୋଟେ ଗଣନ ସଂଖ୍ୟା। ତାପରେ ଅଛି ସସୀମ ସେଟ୍, ଅସୀମ ସେଟ୍, ଦୁଇ ପ୍ରକାର ସେଟ୍, ସସୀମ ଓ ଅସୀମ। ସସୀମ ମାନେ ଯାହାର କ'ଣ ସୀମା ଅଛି, ଅସୀମ ଯାହାର ସୀମା ନାହିଁ, ହେଲା। ଯେଉଁ ସେଟ୍ ତାକୁ ଅସୀମ ସେଟ୍ କୁହାଯାଏ। ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକ ଗୋଟି ଗୋଟି କରି ଗଣିଲେ ଗଣ ସଂଖ୍ୟା ପରିସମାପ୍ତି ଘଟେ, ହେଲା। ଯଦି ଗୋଟେ ଗୋଟେ ଗଣିପାରିବା, ହେଲା, ତାର ପରିସମାପ୍ତି ଘଟୁଥିବ, ତାକୁ ସସୀମ ସେଟ୍ ବୋଲି ଆମେ କହିପାରିବା, ହେଲା। ଅନ୍ୟ ପକ୍ଷରେ ଯେଉଁ ଅନ୍ୟ ପକ୍ଷରେ ଏହି ଗଣନ ପ୍ରକ୍ରିୟାରେ ପରିସମାପ୍ତି ନ ଘଟୁଥିଲେ ଉକ୍ତ ସେଟ୍କୁ କ'ଣ ଅସୀମ ସେଟ୍ ବୋଲି କୁହାଯାଇପାରିବ। ଏ ଏକ ଅସୀମ ସେଟ୍, ହଁ, ଯଦି ଏକ ନ କ'ଣ ଏକ ଅସୀମ ସେଟ୍ ଏର ଉପାଦାନ ସଂଖ୍ୟାରୁ ଏ କ'ଣ କାର୍ଡ଼ିନାଲ ଦୁଇ ସାଇଡ଼୍ରେ ଆମେ ବନ୍ଧନ ଦେଇପାରିବା, ହେଲା। ଏକ ଅସୀମ ସେଟ୍ ଏର ଉପାଦାନ ସଂଖ୍ୟାକୁ କ'ଣ ଆମେ ଲେଖିପାରିବା? ଏଇଭଳି ଆମେ ଲେଖିପାରିବା, ହେଲା। ଏଇଭଳି ଆମେ ବ୍ୟବହାର ଲେଖିପାରିବା ବା ଏ ଲେଖିବା, ବ୍ରାକେଟ୍ ଭିତରେ ଏ ଲେଖିପାରିବା, ହେଲା। ଏବଂ କାର୍ଡ଼ିନାଲିଟି ଅଫ୍ ଏ ସୂଚାଇଥାଏ, ହେଲା। ତାପରେ ସେ ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ମାନେ ଯେଉଁଥିରେ କିଛି ଉପାଦାନ ନାହିଁ। ଯଦି କୌଣସି ସେଟ୍ର ଉପାଦାନ ବିହୀନ ତେବେ, ହେଲା, ସେଇ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଶୂନ୍ୟ ସେଟ୍କୁ ଆମେ କ'ଣ ଫାଇଲ୍ ଲେଖିପାରିବା କିମ୍ବା କୁଟିଳ ବନ୍ଧରେ ଫାଇଭ୍ ମିନ୍ସ, ହେଲା। ଆମର କେମିତି ଫାଇଲ୍ ଲେଖୁଛେ ଦେଖାଉଛି, ହେଲା, ଟିକେ ରୁହ, ହେଲା। ଏଟାକୁ ଏମିତି ଶୂନ୍ୟ ସେଟ୍କୁ ଏମିତି ଲେଖିବା ଫାଇ, କିମ୍ବା ଆମେ ଲେଖିପାରିବା କ'ଣ ଦୁଇଟା କୁଟିଳ ବନ୍ଧନୀ ମଧ୍ୟରେ, ହଁ। ତାପରେ ଅଛି ଉପସେଟ୍, ହେଲା। ଉପସେଟ୍କୁ ଆମ ଇଂଲିଶରେ କୁହାଯାଏ ସବସେଟ୍, ହେଲା। ସବସେଟ୍ ମାନେ ଦୁଇଟା ଯାକ କ'ଣ ଦେଖନ୍ତୁ, ତାହେଲେ କ'ଣ ସବସେଟ୍ ହେଲା? ଏ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ, ହେଲା, ଏ ବି ଯୋଡ଼େ ଯଦି ସେଟ୍ ନିଆହେଲା, ହେଲା, ଗୋଟେ ସେଟ୍ ଏ ଆଉ ଗୋଟେ ସେଟ୍ ବି, ହେଲା, ଏ ସେଟ୍ର ଯଦି ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହେଇଥିବ, ଯଦି ଏ ସେଟ୍ର ମନେକର 1 2 3 4 ଅଛି, ହେଲା, ଏଠି ଦେଖୁଛି ଦେଖ, ଏ ସେଟ୍ରେ ମନେକର ଅଛି, ହେଲା, ଏ ସେଟ୍ରେ ଅଛି 1 2 3, ହେଲା। ସେଭଳି ସେ ବି ସେଟ୍ରେ ମନେକର ଅଛି 1 2 3 4, ହେଲା। ଅର୍ଥ ଏ କ'ଣ କହିବାକୁ ଚାହୁଁଛି ଦେଖ, ଭଲସେ ଦେଖ, ହଁ। କ'ଣ କହିଲା? ଏ ସେଟ୍ର ପ୍ରତ୍ୟେକ ଉପାଦାନ କି ଅଛି 1 2 3 4, ଆଉ ବି ସେଟ୍ରେ କ'ଣ ଅଛି 1 2 3, ହେଲା, 1 2 3 ଆଉ 1 2। ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଅଛି, ତାହେଲେ ଏ ଆମେ କହିପାରିବା ସବସେଟ୍। ଏଇଭଳି ସବସେଟ୍ ଚିହ୍ନ ଦିଆଯାଏ ବି, ହେଲା। କିନ୍ତୁ ଆମେ କହିପାରିବା ନାହିଁ, ହେଲା, ବି କ'ଣ not subset of ଏ, ହେଲା। ତାକୁ ଏମିତି ଲେଖାଯିବ, ବିର ସପ୍ତକ ଉପାଦାନ ଏରେ ନାହିଁ, ହେଲା। ଏହାକୁ କ'ଣ ଏ ସବସେଟ୍ ଅଫ୍ ବି ଅର୍ ବା ବି ସବସେଟ୍ ଅଫ୍ ଏ ଭାବେ ପ୍ରକାଶ କରାଯାଏ, ହେଲା, ଏମିତି ଲେଖାଯାଏ। ତେବେ ଏ ସେଟ୍କୁ କ'ଣ ବି ସେଟ୍ର ଉପସେଟ୍ କୁହାଯିବ। ଏହାକୁ ଏ ସବସେଟ୍ ଅଫ୍ ବି, ବି ସବସେଟ୍ ଏ ଭାବେ ପ୍ରକାଶ କରାଯାଏ। ଏ ସବସେଟ୍ ବିର ଅର୍ଥ କ'ଣ? ଏ ସବସେଟ୍ ବିର ଅର୍ଥ ହେଉଛି କ'ଣ? ଏ ଏଲିମେଣ୍ଟ ଅଫ୍ ଏର ସବୁତକ ଉପାଦାନ ବି ଆଉ ଏକ୍ସ ଏଲିମେଣ୍ଟ ଅଫ୍ ବି, ହେଲା। ତାପରେ ଅଛି କ'ଣ ପ୍ରତ୍ୟେକ ମନେ ରଖ ଏଠି ଆଉ ଯୋଡ଼େ ଯଦି ମନେ ରଖିବା ଜିନିଷ କହୁଛି କହୁଛି, ପ୍ରତ୍ୟେକ ଦୁଇଟା ଜିନିଷ ସବସେଟ୍ କିଏ କାହାର ହେଇପାରିବ। ଫାଇ ସେଟ୍ଟା ସବୁବେଳେ ଏ ସେଟ୍ କଥା ଯଦି ଆମେ କମ୍ପେୟାର କରିବା, ଏ ସେଟ୍ର ସବସେଟ୍ ହେଇପାରିବ, ଆଉ ଏ ସେଟ୍ଟା ନିଜେ ନିଜେ ସବସେଟ୍। ତାହେଲେ ଫାଇ ସେଟ୍ଟା କାହାର? ଏ ସେଟ୍ର ସବସେଟ୍ ହେବ, ଆଉ ଏ ସେଟ୍ଟା ଏ ସେଟ୍ର ସବସେଟ୍ ହେବ। ଅର୍ଥ କ'ଣ? ଶୂନ୍ୟ ସେଟ୍ କୌଣସି ସେଟ୍ର ଉପସେଟ୍ ଅଟେ ଫାଷ୍ଟ। ତାପରେ ଅଛି ଯେକୌଣସି ସେଟ୍ ତା ନିଜର ଉପସେଟ୍ ଦୁଇଟା। ତାପରେ 5 ପଏଣ୍ଟରେ ଦେଖ କ'ଣ ଦେଲା 5 ପଏଣ୍ଟ, ଦୁଇଟି ସେଟ୍ର ସମାନତା। ସମାନତା ମାନେ ଇକ୍ୱାଲିଟି ଅଫ୍ ଟୁ ସେଟ୍, ହେଲା। ଯେତେବେଳେ ଆମେ ଦେଖିବା ଏ ବି ସେଟ୍ ଦ୍ୱୟରେ କ'ଣ ଏ ସବସେଟ୍ ଅଫ୍ ବି, ହେଲା, ଏ ସବସେଟ୍ ଅଫ୍ ବି ଆଉ ବି ସବସେଟ୍ ଅଫ୍ ଏ ହେଲେ, ତାହେଲେ କ'ଣ ଏ ସେଟ୍ ଓ ବି ସେଟ୍ର ସମାନ ଅର୍ଥ ବା ଏ ଇକ୍ୱାଲ୍ ଟୁ ବି, ହେଲା। ମନେକର ଏ ଆମେ ନେଇପାରିବା, ହେଲା, ଏ ସେଟ୍ରେ ଆମର ଲେଖିଦେଲେ କେତେ 1 2 3, ହେଲା। ସେଭଳି ବି ସେଟ୍ରେ ଆମେ ଲେଖିପାରିବା 1 ଟୁ ଆଉ ଥ୍ରୀ। ତାହେଲେ ଆମେ କ'ଣ ଦେଖିପାରୁଛେ? ଦୁଇଟା ଯାକ ସମାନ ଅଛି। ତାହେଲେ ଏ କ'ଣ ଦୁଇଟା ଭିତରେ ସମାନତା ଅଛି, ସେଥିପାଇଁ ତାକୁ ସମାନ ସେଟ୍ କୁହାଯିବ। ହେଲା, ଦୁଇଟି ସେଟ୍ର ସମାନତା ମନେ ରଖ ଦେଇଛି। ମନେ କରାଯାଏ ଯେ 1 2 3 4 4 3 2 1 ସେଟ୍ ତ 1 2 1 ଓ ଅଭିନ୍ନ। ହେଲା, ଆମେ ସେଭଳି ଦେଖିପାରିବା। ଦେଖ, 1 2 3 4 ଏଇଠି ଦେଖିପାରୁଛ, ଡବଲ୍ 1 ଗୋଟେ ଜାଗାରେ ଅଛି। ହେଲା, ଡବଲ୍ 1 ଅଛି, 1 2 3 4, 1 2 3 4। କିନ୍ତୁ ଏଠି 1 ଦୁଇ ଥର ଥିଲେ ବି ମଧ୍ୟ ଏ ଗୋଟେ ଥର ଗଣାଯିବ। ସେଟ୍ ତ ଏକ ଅଭିନ୍ନ, ଅର୍ଥାତ୍ ଉପାଦାନ ଗୁଡ଼ିକ କ୍ରମରେ ପରିବର୍ତ୍ତନ କଲେ କିମ୍ବା ଏହି ଉପାଦାନ ଗୁଡ଼ିକୁ ଅଧିକ ଥର ଲେଖିଲେ ଉତ୍ତର ସେଟ୍ ସୃଷ୍ଟି ହୁଏ ନାହିଁ। ଏଠି ଲେଖା ହେଇଥିଲା ଫାଷ୍ଟ କ'ଣ କ୍ରମ ଚେଞ୍ଜ ହେଇଥିଲା। ଦେଖ, 1 2 3 4, 4 2 1 3, ଦୁଇଟା ଯାକ ସମାନ ଅଛି, କିନ୍ତୁ କ୍ରମରେ ସହିତ କିଛି ଫରକ ପକାଇବ ନାହିଁ। ତାପରେ ସେ ବ୍ୟାପକ ସେଟ୍। ବ୍ୟାପକ ସେଟ୍ ମାନେ ଗୋଟେ ୟୁନିଭର୍ସାଲ ସେଟ୍ ନିଆଯାଇଛି, ତା ଅଣ୍ଡରରେ ସବୁ ସେଟ୍ ଯିବ। ହେଲା, ବ୍ୟାପକ ସେଟ୍ କ'ଣ? ବ୍ୟାପକ ସେଟ୍, ଆମେ କୌଣସି ଏକ ଆଲୋଚନା କଲାବେଳେ ବିଭିନ୍ନ ସେଟ୍ ଓ ବିଭିନ୍ନ ଉପାଦାନ ଇତ୍ୟାଦି ସହ ସଂସ୍ପର୍ଶରେ ଆସିଥାଉ। ଉଦାହରଣ ସ୍ୱରୂପ ମନେକର ଆମର ଆଲୋଚନା ଗଣିତ ପୁସ୍ତକମାନଙ୍କୁ ନେଇ କରାଯାଉଛି। ହେଲା, ବ୍ୟାପକ ମାନେ ବହୁତ ମାତ୍ରାରେ। ହେଲା, ବ୍ୟାପକ ଏଠାରେ ବୀଜଗଣିତ ପ୍ରୟୋଗ, ଜ୍ୟାମିତିର ପ୍ରୟୋଗ, ତାପରେ କ'ଣ ସରଳ ଗଣିତ, ଗଣିତ ସୋପାନ, ତ୍ରିକୋଣମିତିର ପରିଚୟ ଇତ୍ୟାଦି ଅଛି। ଓଡ଼ିଆ ଭାଷାରେ ଲିଖିତ ସମସ୍ତ ଗଣିତ ପୁସ୍ତକମାନଙ୍କୁ ପୁସ୍ତକ ସେଟ୍କୁ ଏସ୍ ନିଆଯାଉ। ଇଂରାଜୀ ଭାଷାରେ ଲିଖିତ ସମସ୍ତ ଗଣିତ ପୁସ୍ତକମାନଙ୍କୁ ଟି ସେଟ୍ ନିଆଯାଉ। ହଁ, ଏହି ଆଲୋଚନାକୁ ଭିତ୍ତି କରି ଆମେ ଏକ ସେଟ୍ କଳ୍ପନା କରିପାରିବା। ଏହାକୁ ଇ ସେଟ୍, ହଁ, ଏହାକୁ ଇ ଲେଖି ସୂଚାଇବା, ଯେପରି ଯେ କ'ଣ ପ୍ରତ୍ୟେକ କେତେକ ଗଣିତ ପୁସ୍ତକ ଇ ଏକ ଉପାଦାନ ହେବ। ଏଠାରେ ସରଳ ବୀଜଗଣିତ, ହଁ, ଏଲିମେଣ୍ଟ ଅଫ୍ ଇ O S element of, ହଁ, S element of E, T element of E ଇତ୍ୟାଦି ହେବ। ଏହିପରି ଇକୁ ଏକ ବ୍ୟାପକ ସେଟ୍ କୁହାଯାଇପାରିବ। ହେଲା, ଇ ହେଲା ବ୍ୟାପକ ସେଟ୍। ତା ଅଣ୍ଡରରେ ଆମକୁ ଗଣିତ ପୁସ୍ତକ ହଉ, ଇଂଲିଶ ପୁସ୍ତକ ହଉ, ଯାହା ବି ଥାଉଛି। ବ୍ୟାପକ ସେଟ୍ ଇର ସଂଜ୍ଞା ନିମ୍ନରେ ଦିଆଯାଇଛି। ତାହେଲେ ବ୍ୟାପକ ସେଟ୍ କାହାକୁ କୁହାଯାଏ? ସଂଜ୍ଞା ମନେ ରଖ। ହେଲା, ସଂଜ୍ଞାଟା ବହୁତ ଜରୁରୀ ଆଉ ଚିତ୍ରରୁ ମୁଁ ଭଲସେ ବୁଝେଇଦେବି। ହେଲା, ଆମେ ଆଲୋଚନାରେ ପରିସର ମଧ୍ୟରେ ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍, ହେଲା, ଇର ଉପସେଟ୍ କିମ୍ବା କୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଏକ ଉପାଦାନ ହୁଏ, ତେବେ ସେଇ ସେଟ୍କୁ ବ୍ୟାପକ ସେଟ୍ କୁହାଯାଏ। ଦେଖିପାରୁଥିବ, ଏଇଠି ଗୋଟେ ଦେଇଛି ଇ ସେଟ୍। ହେଲା, ଏଇଠି ଦେଖିପାରିବ। ହେଲା, ଇ ସେଟ୍ ହେଉଛି ଆମର କ'ଣ ଟୋଟାଲି ୟୁନିଭର୍ସାଲ ସେଟ୍। ଦେଖ, ପ୍ରଥମେ ଅଛି ଏନ୍ ଅଛି। ହେଲା, ତାପରେ କିଏ ଅଛି? ଏନ୍ ଉପରେ ଅଛି ଡବ୍ଲୁ ଅଛି। ହେଲା, ଡବ୍ଲୁ ଉପରେ କିଏ ଅଛି? ଡବ୍ଲୁ ଉପରେ ଅଛି ଜେଡ଼୍ ଅଛି। ହେଲା, ଜେଡ଼୍ ସାଇଡ଼୍କୁ କ'ଣ ଅଛି? ଜେଡ଼୍ ସାଇଡ଼୍ରେ ଲାଗି ରହିଛି କି ଏସ୍ ରହିଛି। ହେଲା, କିନ୍ତୁ ସମସ୍ତଙ୍କୁ କଭର୍ କରୁଛି କିଏ? ସମସ୍ତଙ୍କୁ କଭର୍ କଲା କ'ଣ? ଇ ସେଟ୍। ଇ ତାହେଲେ ବ୍ୟାପକ ସେଟ୍। ଏ ଯେଉଁ ପ୍ରତ୍ୟେକ ଅଛି, ଏନ୍ କହିପାରିବା ଇ ସେଟ୍ର ସହ କ'ଣ ସବସେଟ୍। ହେଲା, ସେଭଳି ଡବ୍ଲୁ କହିପାରିବା ଇ ସେଟ୍ର ସବସେଟ୍। ହେଲା, ସବୁ ତ ଆମେ କହିପାରିବା। ଏନ୍ ଇର ସବସେଟ୍, ଡବ୍ଲୁ ଇର ସବସେଟ୍, ଜେଡ଼୍ ଇର ସବସେଟ୍, ହେଲା, ଏସ୍ ଇର ସବସେଟ୍। ପ୍ରତ୍ୟେକ ଗୋଟେ ଗୋଟେ ତାର ସବସେଟ୍ ଉପାଦାନ। ହେଲା, ତ ଦ୍ରଷ୍ଟବ୍ୟ କ'ଣ? ଏଥିରୁ ଦ୍ରଷ୍ଟବ୍ୟ ମିଳିଲା ଆମକୁ। ଏଥିରୁ ଉଲ୍ଲେଖଯୋଗ୍ୟ ଯେ ସାଧାରଣତଃ ବ୍ୟାପକ ସେଟ୍ ଇକୁ ଭେନ୍ ଚିତ୍ରରେ ଆୟତ ଚିତ୍ର ଦ୍ୱାରା, ହେଲା, ସବୁବେଳେ ବ୍ୟାପକ ସେଟ୍ କେଉଁଥିରେ ଲେଖାଯାଏ ନା ଆୟତ ଚିତ୍ର ଦ୍ୱାରା। ଏହାର ଉପସେଟ୍କୁ ଆବଦ୍ଧ ଚିତ୍ର ଦ୍ୱାରା ଦର୍ଶାଯାଏ। ହେଲା, ମନେ ରଖ। ହେଲା, ଏନ୍ ଏକ ଗଣନ ସଂଖ୍ୟାମାନଙ୍କର ସେଟ୍। ଏନ୍ଟା ହେଉଛି ଗଣନ ସଂଖ୍ୟାମାନଙ୍କର ସେଟ୍। ଆମେ ଆଗରୁ ବ୍ୟବହାର କରିସାରିଛେ। ଏନ୍ ହେଉଛି ଗଣନ ସଂଖ୍ୟା, ଏନ୍ ଷ୍ଟାର ବା ଡବ୍ଲୁ ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏଇଟା ଆଗକୁ ଗଲେ ପଢ଼ିବା। ତାପରେ ସେ ଜେଡ଼୍ ହେଉଛି ପୂର୍ଣ୍ଣ ସଂଖ୍ୟାମାନଙ୍କ ସେଟ୍। ଆଉ ଏସ୍ ହେଉଛି କ'ଣ? ୱାନ୍ ବାଇ ଏନ୍ କ'ଣ ବିଲଙ୍ଗସ୍ ଟୁ ସଚ୍ that, ହଁ, one by n such that n element of n, n କ'ଣ not equal to one. ଏଠାରେ ଆମେ ପରିଚିତ ପରିମେୟ ସଂଖ୍ୟା ସେଟ୍ କ୍ୟୁକୁ ବ୍ୟାପକ ସେଟ୍ ଇ ଭାବେ ନେଇପାରିବା, କାରଣ କ୍ୟୁ ହେଉଛି ପରିମେୟ ସେଟ୍ ମାନଙ୍କର ଗୋଟିଏ ଗୋଟେ ଉପସେଟ୍ ଅଛନ୍ତି। ତାପରେ ଦେଖ ସେଟ୍ର ପ୍ରକ୍ରିୟା। ହେଲା, ସେଟ୍ ପ୍ରକ୍ରିୟା ସବୁଠୁ ଜରୁରୀ। ହେଲା, ଏ ଗୋଟେ ଗୋଟେ ଶିଖିବା ଦରକାର। ଏଇଟା ହେଉଛି କ'ଣ? ଏ ଦୁଇଟି ସେଟ୍ ଏ ବିକୁ ନେଇକି ତିନି ପ୍ରକାର ସଂଯୋଗ କରିବା। ଫାଷ୍ଟ ହେଉଛି ସଂଯୋଗ କରିବା, ୟୁନିୟନ୍ କୁହାଯାଏ। ତାପରେ ଛେଦ, ଇଣ୍ଟରସେକ୍ସନ୍। ହେଲା, ଆଉ ଅନ୍ତର, ଡିଫରେନ୍ସ ବାହାର କରିବା। ଏ ତିନୋଟି ପ୍ରକାର ଆମର ସେ ସେଟ୍ ପ୍ରକ୍ରିୟା ହେଇଥାଏ। ଫାଷ୍ଟ ଅଛି ୟୁନିୟନ୍, ତାକୁ ସଂଯୋଗ। ଦ୍ୱିତୀୟ ରହୁଛି କ'ଣ? ଛେଦ। ତୃତୀୟ ହେଉଛି ଅନ୍ତର। ଆରେ, ସଂଯୋଗ ମିଶି ୟୁନିୟନ୍, ଛେଦ ମିଶି ଇଣ୍ଟରସେକ୍ସନ୍, ଅନ୍ତର ମିଶି ଡିଫରେନ୍ସ। ଏମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ଦ୍ୱୈତ ପ୍ରକ୍ରିୟା। ହେଲା, ଦ୍ୱୈତ ପ୍ରକ୍ରିୟାକୁ କୁହାଯାଏ। ହେଲା, ପ୍ରତ୍ୟେକ ଗୋଟେ ଗୋଟେ ମନେ ରଖ। ମନେ ରଖ, ସେଟ୍ମାନଙ୍କ ମଧ୍ୟରେ ଏମାନଙ୍କୁ ନେଇ ଯେଉଁ ବୀଜଗଣିତ ସୃଷ୍ଟି ହୁଏ, ତାହାକୁ ବୁଲିଆନ ବୀଜଗଣିତ ବୋଲି କୁହାଯାଏ। ହେଲା, ଏ ଯେଉଁ ପଦ୍ଧତିଟା ହେଉଛି, ଏଇଟା ବୁଲିଆନ ମାନେ ପ୍ରଖ୍ୟାତ ଇଂରେଜ ଗାଣିତିଜ୍ଞ ଓ ତତ୍ତ୍ୱଶାସ୍ତ୍ରବିତ୍, ହେଲା, ତତ୍ତ୍ୱ ଶାସ୍ତ୍ରବିତ୍ ଜର୍ଜ ବୋଲିଙ୍କର ଏହି ବିଶେଷତ୍ୱକୁ ବିଶେଷ ଅବଦାନ ଥିବାରୁ ଏହି ବୀଜଗଣିତ ନାମରେ ପରିଚିତ। ତାପରେ ଫାଷ୍ଟ ସଂଯୋଗ, କେମିତି ସଂଯୋଗ କରାଗଲା, ହେଲା।